ଦେଖନ୍ତୁ ଆମର ଯେଉଁ ବିମ୍ସ ଗଛ ହେଇଥିଲା ତାକୁ ମାଙ୍କଡ଼ ଖାଇ ଦେଇଛି। ଲଙ୍କା ଗଛ ଖାଇ ଦେଇଛି ଆଉ ଏଇଠି ବିମ୍ସ ଗଛ ଖାଇ ଦେଇଛି। ସେଇଥିପାଇଁ ବାବାଙ୍କ ମନ ଭାରି ଦୁଃଖ। ଚାଲ ଦେଖିବା। ବାବା ବାବା ମନ କାହିଁକି ଦୁଃଖ? ଯା ମାଙ୍କଡ଼ ସବୁ ଖାଇଦେଲା। ମାଙ୍କଡ଼ ସବୁ ଖାଇ ଦେଇଛନ୍ତି ତୁ ଯା। ମାଙ୍କଡ଼ ସବୁ ଖାଇ ଦେଇଛନ୍ତି ବୋଲିକି ବାବାଙ୍କ ମନ ଭାରି ଦୁଃଖ। ଆଉ ଏଇଠି ଦେଖନ୍ତୁ ପୁରା ଖାଇଛନ୍ତି ମାଙ୍କଡ଼ ସବୁ। ଦେଖନ୍ତୁ ଏଇ ଖାଇ ଦେଇଛନ୍ତି। ଦେଖନ୍ତୁ ଗୋଟେ ଗୋଟେ ଗଛ ଖାଇନାହାନ୍ତି ଆଉ ଗୋଟେ ଗୋଟେ ଗଛ ଡ଼ାମ୍ପି ଖେଳେଇ ଦେଇଛନ୍ତି।